ଅନ୍ତରୀକ୍ଷରୁ ଆମ ପୃଥିବୀ ନୀଳ ଦେଖାଯାଇଥାଏ। ଏହାର କାରଣ ହେଉଛି, ଏଠାର 71 ଭାଗ ସ୍ଥାନକୁ ମହାସାଗରର ପାଣି ଢାଙ୍କି ରଖିଛି। ମହାସାଗରରେ ଏତେ ଗୁଡ଼ିଏ ପାଣି ଥାଇ ମଧ୍ୟ ଆମେ ତାକୁ ପିଇପାରିବା ନାହିଁ, କାରଣ ସମୁଦ୍ରର ପାଣି ଅଧିକ ଲୁଣିଆ ହୋଇଥାଏ। ଆଜି ବିଜ୍ଞାନ ବହୁତ ଆଗକୁ ଗତି କରିସାରିଲାଣି। ନୂଆ ନୂଆ ଟେକ୍ନୋଲୋଜିକୁ ବ୍ୟବହାର କରି ମଣିଷ ଚନ୍ଦ୍ରରେ ପହଞ୍ଚିଗଲାଣି। ଏତେ ସବୁ ହେଲା ପରେ ବି ପୃଥିବୀରେ ଏମିତି କିଛି ରହସ୍ୟ ଆଜି ବି ରହିଛି, ଯାହା ବିଷୟରେ ଆଧୁନିକ ବିଜ୍ଞାନକୁ ବହୁତ କମ୍ ଜଣା ଅଥବା ଜଣା ବି ନାହିଁ। ଏହିପରି ଏକ ରହସ୍ୟମୟୀ ସ୍ଥାନ ହେଉଛି ଆଣ୍ଟାର୍କଟିକା। ଏହାର ତାପମାତ୍ରା ଏବଂ ଏହାର ବାତାବରଣ ମଣିଷ ପାଇଁ ବିଲକୁଲ ବି ଅନୁକୂଳ ନୁହେଁ। ଏତେ ବିଶାଳ ଅଞ୍ଚଳ ହେଲେ ମଧ୍ୟ ଏଠି ଜଣେ ବି କେହି ନାହାନ୍ତି, ଯାହାକି ଏହି ସ୍ଥାନକୁ ଅଧିକ ରହସ୍ୟମୟୀ ବନାଇଥାଏ। ଆଜିର ଏହି ଭିଡ଼ିଓରେ ଆଣ୍ଟାର୍କଟିକା ସହିତ ଜଡ଼ିତ ଥିବା କିଛି ରହସ୍ୟ ବିଷୟରେ ଜାଣିବା। ଆଣ୍ଟାର୍କଟିକାକୁ ସାଉଥ ପୋଲ୍ ବା ଦକ୍ଷିଣ ମେରୁ ନାମରେ ବି ଜଣାଯାଇଥାଏ। ଏହା ଏପରି ଏକ ସ୍ଥାନ ଯେ ଯେଉଁଠି ଦୂର ଦୂର ପର୍ଯ୍ୟନ୍ତ କେବଳ ବରଫର ପାହାଡ଼ ହିଁ ଦେଖାଯାଇଥାଏ ଏବଂ ଏହି ସ୍ଥାନରେ ଜୀବନର କଳ୍ପନା କରିବାଟା ହିଁ ମୁସ୍କିଲ ଅଟେ। ଏଠାରେ ମଣିଷ ରହିବା ପାଖାପାଖି ଅସମ୍ଭବ। 14 ଲକ୍ଷ ବର୍ଷ ହେଇଗଲାଣି, ଏଠାରେ ବର୍ଷାର ଗୋଟେ ବୁନ୍ଦାଟିଏ ବି ହୋଇନାହିଁ। ଏହା ପରେ ବି ଦୁନିଆର 82% ଶୁଦ୍ଧ ପାନୀୟ ଜଳ ଏହି ସ୍ଥାନରେ ରହିଛି। 17ଶହ ଶତାବ୍ଦୀରେ ମନୁଷ୍ୟକୁ ଆଣ୍ଟାର୍କଟିକା ବିଷୟରେ କିଛି ବି ଜଣାନଥିଲା। କିନ୍ତୁ 1820 ମସିହାରେ ରୁଷର ଦୁଇ ଜଣ ଦାର୍ଶନିକ ଏହାର ଆବିଷ୍କାର କରିଥିଲେ। କିନ୍ତୁ ସେ ସମୟରେ ଏହାର ଆଧିକାରିକ ନାମ ଆଣ୍ଟାର୍କଟିକା ନଥିଲା। ଏହାକୁ ଖୋଜାଯିବାର କିଛି ବର୍ଷ ପରେ ଦୁନିଆ ପାଇଁ ଏହା ଏକ ରହସ୍ୟ ହୋଇ ରହିଯାଇଛି। ଆଣ୍ଟାର୍କଟିକାର କ୍ଷେତ୍ରଫଳ 140 ଲକ୍ଷ ବର୍ଗ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି, ଯାହାକି ଏସିଆ, ଆଫ୍ରିକା, ଉତ୍ତର ଆମେରିକା ଏବଂ ଦକ୍ଷିଣ ଆମେରିକା ପରେ ଦୁନିଆର ସବୁଠାରୁ ବଡ଼ ମହାଦେଶ ଅଟେ। ଏତେ ବିଶାଳ ମହାଦେଶ ହୋଇକି ବି ଏଠାରେ ଜଣେ ହେଲେ ବି କେହି ନାହାନ୍ତି। କିନ୍ତୁ ବିଭିନ୍ନ ଦେଶ ରିସର୍ଚ୍ଚ ସେଣ୍ଟର ସବୁ ଏହି ଆଣ୍ଟାର୍କଟିକାରେ ରହିଛି ଏବଂ ଏହିସବୁ ରିସର୍ଚ୍ଚ ସେଣ୍ଟରରେ ରହି ବହୁତ ଗୁଡ଼ିଏ ବୈଜ୍ଞାନିକ ଅସ୍ଥାୟୀ ଭାବେ ରିସର୍ଚ୍ଚ କରୁଛନ୍ତି। ଭାରତର ବି ତିନୋଟି ରିସର୍ଚ୍ଚ ସେଣ୍ଟର ଆଣ୍ଟାର୍କଟିକାରେ ରହିଛି। ଭୀଷଣ ଥଣ୍ଡାରେ ରହିପାରୁଥିବା 200 ପ୍ରକାରର ଜୀବଜନ୍ତୁ ଏଠାରେ ରହୁଛନ୍ତି। ଆସନ୍ତୁ ଜାଣିବା ଆଣ୍ଟାର୍କଟିକା ସହିତ ଜଡ଼ିତ ଥିବା କିଛି ରୋଚକ ତଥ୍ୟ ବିଷୟରେ। ଆଣ୍ଟାର୍କଟିକା ଆମ ଭାରତଠାରୁ ଚାରିଗୁଣା ବଡ଼। ଆଜିର ଦିନରେ ବରଫର ପାହାଡ଼ରେ ଢାଙ୍କି ହୋଇ ରହିଥିବା ଆଣ୍ଟାର୍କଟିକାରେ ବି ଦିନେ ଗରମ ଅନୁଭୂତ ହେଉଥିଲା ଏବଂ ଅନ୍ୟ ସ୍ଥାନ ଭଳି ସେଠାରେ ବି ଗଛଲତା ଥିଲା। କିନ୍ତୁ ସେତେବେଳେ ଆଣ୍ଟାର୍କଟିକା ପୃଥିବୀର ଦକ୍ଷିଣ ମେରୁରେ ନଥାଇ ପୃଥିବୀର କେନ୍ଦ୍ରରେ ଥିଲା। ଏହାପରେ ପୃଥିବୀର ଟେକ୍ଟୋନିକ୍ ପ୍ଲେଟ୍ରେ ହଲଚଲ ହେବାରୁ ଆଣ୍ଟାର୍କଟିକା ପୃଥିବୀର ଦକ୍ଷିଣ ମେରୁକୁ ଚାଲିଯାଇଛି। 140 ଲକ୍ଷ ବର୍ଗ କିଲୋମିଟର ଏହି ବିଶାଳ ବରଫାବୃତ ଅଞ୍ଚଳ ଉପରେ ଆଜି ପର୍ଯ୍ୟନ୍ତ ବି କେବେ ହେଲେ ବି ପ୍ଲେନ୍ ଉଡ଼ିନାହିଁ। କାରଣ ହେଉଛି ଏହାର ଭୟଙ୍କର ବାତାବରଣ। 21 ଜୁଲାଇ 1983ରେ ଆଣ୍ଟାର୍କଟିକାର ତାପମାତ୍ରା -89.2 ଡିଗ୍ରୀ ସେଲସିୟସକୁ ଖସିଯାଇଥିଲା, ଯାହାକି ପୃଥିବୀର ସବୁଠାରୁ ନିମ୍ନତମ ତାପମାତ୍ରା। ସମଗ୍ର ପୃଥିବୀରେ କେବଳ ଆଣ୍ଟାର୍କଟିକା ଏବଂ ନ୍ୟୁଜିଲାଣ୍ଡ ହିଁ ଦୁଇଟି ସ୍ଥାନ, ଯେଉଁଠି ସାପ ରହୁନାହାନ୍ତି। ଯେତେବେଳେ ଗ୍ରୀସ୍ ଦାର୍ଶନିକ ପ୍ଲେଟୋ ତାଙ୍କର ପୁସ୍ତକରେ କହିଥିଲେ ଯେ 2000 ବର୍ଷ ପୂର୍ବରୁ ଆଣ୍ଟାର୍କଟିକାରେ ବି ଅତି ବିକଶିତ ସଭ୍ୟତାର ଲୋକ ବାସ କରୁଥିଲେ, ସେତେବେଳେ ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ସେବେଠୁ ଏ ଦିଗରେ ରିସର୍ଚ୍ଚ ବି ଆରମ୍ଭ ହୋଇଯାଇଛି। ଏହାପରେ ବୈଜ୍ଞାନିକମାନଙ୍କୁ ଏମିତି କିଛି ତଥ୍ୟ ମିଳିଥିଲା, ଯେଉଁଥିରେ ଏହା ଲାଗେ ଯେ ଆଗରୁ ଆଣ୍ଟାର୍କଟିକାରେ ମଣିଷମାନେ ରହୁଥିଲେ ବୋଲି। କିଛି କିଛି ଜୁଓଲୋଜିଷ୍ଟ ଅଛନ୍ତି, ଯିଏକି କୁହନ୍ତି ଯେ ଆଣ୍ଟାର୍କଟିକାର ବରଫର ତଳେ ବହୁ ମୂଲ୍ୟବାନ ଧାତୁର ଖଣି ରହିଛି। ସେ ଯାହା ହେଉନା କାହିଁକି, ଏତେ ସବୁ ରିସର୍ଚ୍ଚ ପରେ ବି ଆଣ୍ଟାର୍କଟିକା ଆଜି ବି ଏକ ରହସ୍ୟ ହୋଇ ରହିଛି। ଏହା ଥିଲା ଆଣ୍ଟାର୍କଟିକାର ରହସ୍ୟ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ। ଆଗକୁ ଏହିଭଳି ରହସ୍ୟମୟୀ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।